ବର୍ଷର କଟଅଫ୍ ମାର୍କ ବାହାରିଲା ପରେ ଜଣାପଡ଼ୁଛି ଛାତ୍ରଛାତ୍ରୀମାନେ ଯେଉଁ କଲେଜ ଗୁଡ଼ାକ ଆମର ପ୍ରାଧାନ୍ୟ ଥିଲା, ବିଜେପି କଲେଜ କୁହନ୍ତୁ, ରମାଦେବୀ କଲେଜ କୁହନ୍ତୁ, ଏହିସବୁ କଲେଜ ମାନଙ୍କର କଟଅଫ୍ ମାର୍କ ବହୁ ତଳେ ରହିଛି। ଏହାର କାରଣ ହେଲା ଏହି ସରକାରୀ ବିଦ୍ୟାଳୟ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯେଉଁ ପରିମାଣ ରହିବା କଥା ସେହି ପରିମାଣ ନାହାନ୍ତି, କ୍ଲାସ୍ ବି ଠିକ୍ ହୋଇପାରୁନାହିଁ, କେବଳ ଗେଷ୍ଟ ଲେକ୍ଚର ମାନେ ଆସୁଛନ୍ତି। ଏମାନଙ୍କୁ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ଯେଉଁ ରହିବା କଥା ସମ୍ପର୍କ ତାହା ବି ନାହିଁ, ଯେତିକି ସେମାନଙ୍କୁ ପ୍ରାକ୍ଟିକାଲ ସବୁ ହେବା କଥା ନାହିଁ, ଯେହେତୁ କୌଣସି କଲେଜ ମାନଙ୍କରେ ଲାବୋରେଟରୀ ଆସିଷ୍ଟାଣ୍ଟ ନାହାନ୍ତି ଆଉ ପ୍ରାକ୍ଟିକାଲ ବି ହେଉନାହିଁ। ସେହି ତୁଳନାରେ ପ୍ରାଇଭେଟ କଲେଜ ମାନେ କୁହନ୍ତୁ ବା ସେଲ୍ଫ ଫାଇନାନ୍ସିଂ କଲେଜ କୁହନ୍ତୁ, ସେମାନଙ୍କର ପାଠପଢ଼ା ଠିକ୍ ଚାଲିଛି। ସେମାନେ ମେ ପ୍ରଥମ ସପ୍ତାହରୁ ପାଠପଢ଼ା ଆରମ୍ଭ କରିସାରିଲେଣି। ସିବିଏସ୍ଇ ସ୍କୁଲ ମାନଙ୍କର ବି ସେହିଭଳି ପାଠପଢ଼ା ହୋଇସାରିଲାଣି, କିନ୍ତୁ ସରକାର କଲେଜ ମାନଙ୍କରେ ପାଠପଢ଼ା ଆରମ୍ଭ ହେବ ଅଗଷ୍ଟ 1ରେ, ପ୍ଲସ୍ ଟୁ କ୍ଲାସ୍ ହେବ ବୋଲି ସରକାର ଡିକ୍ଲେୟାର କରିଛନ୍ତି। ଏଣୁ ବର୍ତ୍ତମାନ ଯଦି ସରକାର ଏହି ସରକାରୀ ବିଦ୍ୟାଳୟମାନଙ୍କୁ ଗୁରୁତ୍ୱ ନ ଦେବେ ଆଉ ପରମାନେଣ୍ଟ ଟିଚର୍ସ ଆପଏଣ୍ଟମେଣ୍ଟ ନ କରିବେ ଆଉ ଯେଉଁ ପ୍ରକାର ପରିମାଣରେ ବାତାବରଣ ସୃଷ୍ଟି କରିବା କଥା ପାଠ ପଢ଼ିବା ପାଇଁ ତାହା ନ କରିବେ, ତାହେଲେ ସବୁ ସିଟ୍ ଖାଲି ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଭୁବନେଶ୍ୱରରେ କଲେଜମାନଙ୍କର ଅଶାନ୍ତ ବାତାବରଣ ଦେଖାଯାଉଛି, ତାକୁ ବି ସରକାର ଅନୁଧ୍ୟାନ କରନ୍ତୁ।